ଆପଣ ପିତ୍ତଳ ଥାଳି ତ ଦେଖିଥିବେ। ପିତ୍ତଳ କଂସା ବାସନରେ ଆପଣ ଦେଖିଥିବେ ଯେ ସେଥିରେ ବହୁତ ସୁନ୍ଦର ଭାବେ କଳାକୃତି ହୋଇଥିବାର। ତେବେ କ'ଣ ଆପଣଙ୍କ ମନରେ ଏମିତି କେବେ ଭାବନା ଆସିନି ଯେ ଏହାକୁ ଏତେ ନିଖୁଣ ଭାବେ କାରିଗର କେମିତି ତିଆରି କରୁଛନ୍ତି ଦେଖିବାକୁ? ଯଦି ଆପଣଙ୍କର ବି ଇଚ୍ଛା ଥାଏ କିମ୍ବା ଦେଖିବାକୁ ଚାହୁଁଛନ୍ତି ଏହି କଳାକୃତି, ତାହେଲେ ଆସନ୍ତୁ ଆଉ ଡେରି ନକରି ଦେଖିବା। ପ୍ରଥମେ ଆସନ୍ତୁ ଦେଖିବା ଜଣେ କାରିଗରୀଙ୍କ କଳା କାରିଗରୀର କଥା। ଏମିତି କାରିଗରୀ ଆପଣ ନିଜ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିବେ ନାହିଁ। ନିଜର ହାତର କାଉଁରୀ ସ୍ପର୍ଶରେ ତିଆରି ହୋଇଛି ଓଡ଼ିଶା କଳା ସଂସ୍କୃତି ଠାରୁ ଆରମ୍ଭ କରି ଅନେକ କିଛି। ଖୋର୍ଦ୍ଧା ଜିଲ୍ଲା ବାଳଘାଟି ସ୍ଥିତ ଚାରିମାଣିଆ ସାହିର ଏ ଦୃଶ୍ୟ। ମହାପ୍ରଭୁଙ୍କ ଠାରୁ ଆରମ୍ଭ କରି ଦଶାବତାର, ଶ୍ରୀକୃଷ୍ଣ, କାଞ୍ଚି ଅଭିଯାନ, କୃଷ୍ଣ ବିବାହ, ରାମ ବନବାସ, ବୃକ୍ଷଲତା ଠାରୁ ଆରମ୍ଭ କରି ଶୁଭ ବିବାହ, ହାତ ଗଣ୍ଠି ପର୍ଯ୍ୟନ୍ତ ଅନେକ କିଛି ବିଷୟବସ୍ତୁ ସ୍ଥାନ ପାଇଛି ଏହି କଳା କାରିଗରୀରେ। ସାରା ବିଶ୍ୱରେ ଓଡ଼ିଶା କଳାକୃତିରେ ରହିଛି ଭିନ୍ନ ଏକ ଚାହିଦା। ସମଗ୍ର ବିଶ୍ୱରେ ଓଡ଼ିଶା ତାର କଳା କାରିଗରୀ ବଜାୟ ରଖିଥିବା ବେଳେ କଂସା ବାସନର ମଧ୍ୟ ବେଶ୍ ଚାହିଦା ରହିଛି। କଂସା ବାସନ ଉପରେ ଏହିସବୁ ବିଷୟବସ୍ତୁକୁ ସ୍ଥାନ ଦେବା ସାମାନ୍ୟ କଥା ନୁହେଁ। ତେବେ କଂସାରେ ଚିତ୍ରକଳା ତିଆରିକୁ ଜୀବନର ଅଭିନ୍ନ ଅଙ୍ଗ କରିଦେଇଥିବା ଏହି ବ୍ୟକ୍ତି ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବାଳଘାଟି ଚାରିମାଣିଆ ସାହିର ଶିଳ୍ପୀ ଅଜୟ କୁମାର ସାହୁ। ପାଖରେ ବିଭିନ୍ନ ପ୍ରକାରର ରଙ୍ଗ ସାଙ୍ଗକୁ ହାତ ହତିଆରରେ କରୁଛନ୍ତି କଳା କାରିଗରୀ। ପିତ୍ତଳ ଥାଳି ଢାଳ ଠାରୁ ଆରମ୍ଭ କରି ବିଭିନ୍ନ କଂସା ବାସନରେ ସେ ତିଆରି କରୁଛନ୍ତି କଳାକୃତି। ପ୍ରଥମେ ନିହଣ ହାତୁଡ଼ିରେ ଥାଳି ଢାଳରେ ଚିତ୍ର ଆଙ୍କିଥାନ୍ତି। ଏହାପରେ ତା ଉପରେ ଲାଲ, ନୀଳ, ହଳଦିଆ, କଳା, ଧଳା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରଙ୍ଗକୁ ତୁଳି ସାହାଯ୍ୟରେ ଆଙ୍କିବା ପରେ ଏହା ଜୀବନ୍ତ ହୋଇଉଠେ। ତାଙ୍କୁ ଏ କ୍ଷେତ୍ରରେ ତାଙ୍କ ଧର୍ମପତ୍ନୀ ସହଯୋଗର ହାତ ବଢ଼ାଇଥାନ୍ତି। ଏହି କଳାକୃତି କରିବା ପାଇଁ ତାଙ୍କୁ 4-5 ଘଣ୍ଟା ସମୟ ଲାଗୁଥିବା ବେଳେ ଦିନ ମଜୁରୀ ହିସାବରେ ତାଙ୍କୁ ପାରିଶ୍ରମିକ ମିଳେ। ତେବେ ଅର୍ଥର ଲାଳସାରେ ନୁହେଁ, କଳାକୁ ବଞ୍ଚାଇବା ପାଇଁ ସେ ଏଭଳି କାର୍ଯ୍ୟ କରୁଥିବା କହିଛନ୍ତି। ଆଉ ମୁଁ ପ୍ରଥମରୁ ଟିକେ ମାନେ ଆର୍ଟ ପ୍ରତି ମୋର ଦୁର୍ବଳତା ଥିଲା, ସେଥିପାଇଁ ମୁଁ ଚେଷ୍ଟା କଲି ଆଗ ଆର୍ଟ କରିବା ପାଇଁ ମାନେ କାଗଜ କଲମରେ କରିବା ସହିତ ମୁଁ ଭାବିଲି ପିତ୍ତଳ ଥାଳି ଏବଂ ବାସନକୁସନ ଉପରେ ଯଦି ଆମେ ତିଆରି କରିବା ଏଇଟା ଆଉ ଟିକିଏ ମାନେ ହାଇଲାଇଟ୍ ହେବ, ସେଥିପାଇଁ ଏଥିପାଇଁ ଇଏ ପ୍ରତି ମନୋବର ବଢ଼େଇଲା। ଆଉ ୟା ପରେ ଆମେ ପ୍ରଥମେ ଆର୍ଟ କଲା ପରେ ଆମେ ଛେଣି ହାତିଆର ସାହାଯ୍ୟରେ, ଛେଣି ଆଉ ମାର୍ତୁଲି ସାହାଯ୍ୟରେ ବାଡ଼େଇ ଚିତା କୁଟେଇ ସାଇକିରି ତା ଦେହରେ ଆମେ ତିଆରି କରିଛୁ। ଜଗନ୍ନାଥ, ରାଧାକୃଷ୍ଣ, ଯାହା ସବୁ ଯିଏ ବରାଦ କଲା କଲେ ଆଉ। ଆପଣ କ'ଣ କରନ୍ତି, ତାକୁ ସହଯୋଗ କେମିତି କରନ୍ତି? ମୁଁ ଟିକେ ଘର କାମ ସହିତ ମତେ ଯେତିକି ସମୟ ଫାଙ୍କା ମିଳେ ମୁଁ ଟିକେ କଲର ଦେଇଦିଏ ଆଉ। କୋଉଥିରେ କଲର ଦିଅ? ଏଇ ଥାଳି ମାନଙ୍କରେ ଦିଏ, ଢାଳରେ ସବୁଥିରେ ଟିକେ ମିଶିକି ଦେଇଦିଏ କଲର ଆଉ। କେମିତି ଲାଗେ କାମ କରିବା ପାଇଁ? ଭଲ ଲାଗେ। ଖୋର୍ଦ୍ଧା ଜିଲ୍ଲା ବାଳକାଟି ଚାରିମାଣିଆ ସାହିରେ ବାସ କରନ୍ତି ଶିଳ୍ପୀ ଅଜୟ କୁମାର ସାହୁ। କଲେଜରେ ସ୍ନାତକୋତ୍ତର ପାସ୍ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ କଳାକୁ ନିଜ ଜୀବନର ବ୍ରତ ଭାବରେ ଆଦରି ନେଇ ନିଜ ଜୀବନଯାତ୍ରାକୁ ଆଗକୁ ନେଉଛନ୍ତି ସେ। ଚାକିରି କରିବା, ଅଧିକ ଟଙ୍କା ରୋଜଗାର କରିବା ଏସବୁ କିଛି ତୁଚ୍ଛ କରି ରଙ୍ଗତୁଳିକୁ ନିଜର ଭବିଷ୍ୟତ ଭାବରେ ବାଛି ନେଇ ଲାଗି ପଡ଼ିଲେ କଳାର କାରିଗରୀରେ। ପ୍ରତିକୂଳ ପରିସ୍ଥିତି ଆଗରେ କେବେ ବି ହାର ମାନିନଥିଲେ ଅଜୟ। ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥ ଧାମକୁ ଯିଏ ଯାଇଛି ସେ ନିଶ୍ଚିନ୍ତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ଗୁରୁ ନନ୍ଦ କିଶୋର ପୃଷ୍ଟିଙ୍କ ଠାରୁ ଶିକ୍ଷା ଲାଭ କରି ପ୍ରଥମେ ନିଜ ଜିଜ୍ଞାସା ମନର ଭାବନାକୁ ପରିପ୍ରକାଶ କରିଥିଲେ। ବାଳକାଟି ଅଞ୍ଚଳର ବ୍ୟବସାୟୀମାନେ ତାଙ୍କୁ ପିତ୍ତଳ ସାମଗ୍ରୀ ଦେବା ପରେ ତାହା ଉପରେ ଅଜୟ କଳାକୃତି କରିଥାନ୍ତି। ଏହାକୁ ତାଙ୍କଠାରୁ ଆଣିବା ପରେ ଦୋକାନରେ ରଖି ଗ୍ରାହକଙ୍କୁ ବିକ୍ରୟ କରାଯାଏ। କଂସାର ଓଜନ ସହିତ କାମକୁ ଦେଖି ବିକ୍ରି କରାଯାଏ ବୋଲି କହିଛନ୍ତି ବାଳକାଟି ଅଞ୍ଚଳର ବ୍ୟବସାୟୀ। ସେ ରଥିଜମା ଗାଁର ଅଜୟ ସାହୁ, ସ୍ୱାମୀ ସ୍ତ୍ରୀ ବି କାମ କରନ୍ତି, କି ଜଗନ୍ନାଥ ମୂର୍ତ୍ତି କାମ କରନ୍ତି, ଲୋଟା ବି କାମ କରନ୍ତି, ଥାଳି ଯିଏ ଯାହା ଅର୍ଡ଼ର ଦେବି ତାକୁ ବି କାମ ହୁଏ, ଆଉ ଯିଏ ଯାହା ବରାଦ ଦେଲେ ବି ସେ କାମ ହେଉଛି। ତାଙ୍କୁ ଦେଉ ଥାଳି ଫାଳି କାମ କରିବାକୁ ଦେଉ, ଢାଳ ଲୋଟା ସବୁ କାମ କରିବାକୁ ଦେଉ, ସେ କାମ କରିଦିଅନ୍ତି, ଯିଏ ଯାହା ଅର୍ଡ଼ର କଲେ ବି କାମ କରି ଆମେ ଦେଉ। ସାଧାରଣତଃ ଆମେ ଦେଖିଲେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟି ହେଉଛି କଂସା ପିତ୍ତଳ ପାଇଁ ଫେମସ୍। ସେଇ କଂସା ପିତ୍ତଳକୁ କାରିଗରୀକୁ ନେଇ ଲୋକମାନେ ଜୀବନ ଜୀବିକା କରନ୍ତି। ତା ଭିତରୁ ମୋର ଜଣେ ବନ୍ଧୁ ଅଜୟ କୁମାର ସାହୁ, ଯାହାକି ସେ ଏଇ ଥାଳି ଉପରେ
जो पीतल थाली उपर विभिन्न प्रकार रंग आउर मतुड़ तुली साहय खोदई कर विभिन्न प्रकार रंग दे प्रस्तुत कर अजयंको तांको कलाकृति आज राज्य में परिचित कराई पारिछि। पौराणिक कथावस्तु सांग को वर्तमान रो घटनावली को नै तांको हातरे तयारी होइथिबा एही चित्रकला आज तांको पई आनी देछि स्वतंत्र परिचय। शेष निश्वास थिबा पर्यंत एही कला को से बजाय रखिबे बोली कहिछंति अजय। खोर्धा जिला बाळकाटीरु दिबाकर सडंगी को रिपोर्ट, के न्यूज ओडिसा।